ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ମିତ ଆପଣଙ୍କୁ ସ୍ୱାଗତ କରୁଛି ବିଭିନ୍ନ ଚ୍ୟାନେଲକୁ। ତ ଆଜି ଗୋଟେ ଦମଦାର ଭାକାନ୍ସି ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆମର ଅଏଲ୍ ଇଣ୍ଡିଆ ତରଫରୁ ଆମର ଭାକାନ୍ସିଟି ପ୍ରକାଶ ପାଇଛି। ତ ତା'ର ଏଜ୍ ଲିମିଟ୍ କେତେ, ତ ଆମର ସାଲାରି କେତେ ରହିବ, ତା ପ୍ଲେ ଷ୍ଟ୍ରକ୍ଚର୍ କେମିତି ରହିବ, ତା କେଉଁମାନେ କେମିତି କ'ଣ ଆପ୍ଲାଏ କରିବେ, ତ ସବୁ ଆଜି ଏ ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ତ କେମିତି କ'ଣ ଏକ୍ଜାମ୍ ପ୍ରୋସେସ୍ ହେବ ସବୁ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର୍ ନିଶ୍ଚୟ କରନ୍ତୁ। ଆଉ ଦେଖନ୍ତୁ ଆମର ଭାକାନ୍ସି ଆସିଛି କାହା ପାଇଁ, ନା ଅଏଲ୍ ଇଣ୍ଡିଆ ଲିମିଟେଡ୍। ତ ଏଇ ଭିଡ଼ିଓରେ ମୁଁ ସବୁ କହିବାକୁ ଯାଉଛି ତା'ର କେତେ କ'ଣ କ୍ରାଇଟେରିଆ ରହିବ, କେମିତି କ'ଣ ଏକ୍ଜାମ୍ ହେବ, ଆଉ କେଉଁଠି କ'ଣ ଆସିଛି ଏ ଆମର ଭାକାନ୍ସିଟି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଦେଖନ୍ତୁ ଅଏଲ୍ ଇଣ୍ଡିଆ ଲିମିଟେଡ୍, ଆମର ଏଇଟା ତ ଜାଣିଥିବେ, ଅଏଲ୍ ଇଣ୍ଡିଆ ଲିମିଟେଡ୍ ଗୋଟେ ବଡ଼ ସଂସ୍ଥା ଯେଉଁଟାକି ତା'ର ସବୁଠି ପ୍ରାୟ ବ୍ରାଞ୍ଚ ଅଛି। ଦେଖନ୍ତୁ ବ୍ରାଞ୍ଚ ଯେମିତି ଦେଖନ୍ତୁ ଆଦାମାନ, କେରଳ, ଦୁଲିଙ୍ଗର, ଦେବୁରଗଡ଼, ଆସାମ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ, ଓଡ଼ିଶାରେ ବି ଅଛି, ଆନ୍ଧ୍ରପ୍ରଦେଶରେ ବି ଅଛି, ରାଜସ୍ଥାନରେ ବି ଅଛି, ଏମିତି ସବୁ ଜାଗାରେ ଅଛି ଅଏଲ୍ ଇଣ୍ଡିଆ ଲିମିଟେଡ୍ର ସବୁ ବ୍ରାଞ୍ଚେସ୍। ତ ଏଇଟା ଭାକାନ୍ସି ଆମର ଆସିଛି, ତ ଦେଖନ୍ତୁ 26/1/2022ରେ ଆମର ଏଇଟା ଆସିଛି। ତ ମେନ୍ଲି ଆର ଭାକାନ୍ସି କେତେ ରହୁଛି ଦେଖନ୍ତୁ, ମେନ୍ଲି ଆର ଭାକାନ୍ସି ରହୁଛି ଯେଉଁଟାକି ଆମର ଏଇଟା ଦେଇଛି ଥାର୍ଡ଼ ପଏଣ୍ଟଟା ଦେଖନ୍ତୁ, ଯେଉଁଟାକି ଆର ପେ ସ୍କେଲ୍ ରହୁଛି, ଆଗ ଦେଖିନିଅନ୍ତୁ ପେ ସ୍କେଲ୍ ରହୁଛି 32,000ରୁ 127,000। ଅଏଲ୍ ଇଣ୍ଡିଆ, ଟାଟା ଏସବୁ ଗୋଟେ ଗୋଟେ ବଡ଼ ଭାକାନ୍ସି, ଆଉ ଏସବୁ ଗୋଟେ ଗୋଟେ ବଡ଼ ସଂସ୍ଥା, ଆଉ ଏ ସଂସ୍ଥାରେ ଆପଣମାନେ ଗୋଟେ ହାରାସମେଣ୍ଟ ହେବେନି କି, ମାନେ ଗୋଟେ ଫିଡ଼ବ୍ୟାକ୍ ନେଲେ ବି ଆପଣମାନେ ଗୋଟେ ପଜିଟିଭ୍ ପାଇବେ କି ହଁ ଏ ସଂସ୍ଥାଟା ଗୋଟେ ପଜିଟିଭ୍ ୱେରେ ଆପଣଙ୍କୁ ମାନେ ସାଲାରୀ ବି ଦେବ, ଆପଣଙ୍କର ଯେଉଁଭଳି ଇନକ୍ରିମେଣ୍ଟ ଯାହା ବି ସବୁ ରହିଲା, ବେଳେବେଳେ ବି ଆପଣ ଯଦି ଅଧିକା ବର୍ଷ ବି ରହୁଛନ୍ତି କ୍ୱାର୍ଟର ଫ୍ୱାର୍ଟର ଏମିତି ସବୁ ଆପଣଙ୍କୁ ମାନେ ଦେବ। ତ ଏଇଟା ଗୋଟେ ଭରସା ଯୋଗ୍ୟ ସଂସ୍ଥା କହିଲେ ଚଳେ। ତ 3 ନମ୍ବର ପଏଣ୍ଟରେ କ'ଣ ଲେଖା ଅଛି ନା ଆଇ ପଏଣ୍ଟରେ ଦେଖନ୍ତୁ, ପାଷ୍ଟ କ୍ଲାସ 10+2 ଇନ୍ ଏନି ଷ୍ଟ୍ରିମ୍ ଫ୍ରମ୍ ଏ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ବୋର୍ଡ଼ ଅର୍ ୟୁନିଭର୍ସିଟି, ଠିକ୍ ଅଛି। ତ କ'ଣ କହିଲା, ଆପଣମାନେ ଏନି ଷ୍ଟ୍ରିମ୍, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ତ ଏନି ଷ୍ଟ୍ରିମ୍ ଆପଣ ଯଦି ପାସ୍ କରୁଛନ୍ତି 10+2 ଏନି ଷ୍ଟ୍ରିମ୍ରେ, ତ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତାପରେ ସେ ଡବଲ୍ ଏ ପଏଣ୍ଟ ଦେଖନ୍ତୁ, ପାଷ୍ଟ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ଆଣ୍ଡ ମିଡ୍ୱାଇଫରୀ ଫ୍ରମ୍ ଆନ୍ ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ ବାଇ ଇଣ୍ଡିଆନ୍ ନର୍ସିଂ କାଉନସିଲ୍। କ'ଣ କହିଲା ନା, ଆପଣମାନେ ଜିଏନ୍ଏମ୍ କରିଥିବା ଦରକାର, ଜିଏନ୍ଏମ୍ କରିଥିବା ଦରକାର, ଗୋଟେ ରେକଗ୍ନାଇଜଡ୍ ଇଣ୍ଡିଆନ୍, ଯେଉଁଟାକି ଆମର ଆଇଏନ୍ସି ରହିଲା, ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ କରୁ କରିଥିବା ଦରକାର, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ ସେଟା ମ୍ୟାଟର କରେନି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣ୍ଡ ମଷ୍ଟ ହାଭ୍ ମିନିମମ୍ 3 ଇୟର୍ସ ପୋଷ୍ଟ କ୍ୱାଲିଫିକେସନ୍ ଫୁଲ୍ ଟାଇମ୍ ରିଲିଭାଣ୍ଟ ୱାର୍କ ଏକ୍ସପିରିଏନ୍ସ ଆଜ୍ ଏ ନର୍ସ ଇନ୍ ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅର୍ ୱେଲ୍ ଇକ୍ୟୁପ୍ଡ ପ୍ରାଇଭେଟ୍ ହସ୍ପିଟାଲ ଅଫ୍ ରେପୁଟ, ଠିକ୍ ଅଛି। ତ କ'ଣ କହିଲା ନା, ଆପଣଙ୍କୁ 3 ବର୍ଷର ମିନିମମ୍ ଆପଣଙ୍କର 3 ବର୍ଷର ଗୋଟେ ଏକ୍ସପିରିଏନ୍ସ ଦରକାର, ଆପଣ ଗୋଟେ ଜାଗାରେ ଯଦି ବି ମାନେ କାମ କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟରେ ହଉ, ଗୋଟେ କିଛି ବି ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ପିରିୟଡ୍ ଦେନ୍ ଗଭର୍ଣ୍ଣମେଣ୍ଟର କି ଅଥବା ଗୋଟେ ୱେଲ୍ ଇକ୍ୟୁପ୍ଡ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲରେ ବି ଚଳିବ, ପ୍ରାଇଭେଟ୍ ହସ୍ପିଟାଲରେ ବି ଏଠି ଆପ୍ଲାଏ ମାନେ କରିପାରିବେ ଯଦି ଆପଣଙ୍କ ପାଖରେ 3 ବର୍ଷ ଏକ୍ସପିରିଏନ୍ସ ଅଛି, ଠିକ୍ ଅଛି। ତ ଦେନ୍ ଯଦି ବିଏସ୍ସି ପିଲାଙ୍କ ପାଇଁ ଆମେ ଦେଖିବା, ତ ବିଏସ୍ସି ନର୍ସିଂ ଫ୍ରମ୍ ଆନ୍ ଇନଷ୍ଟିଚ୍ୟୁଟ୍ ଅର୍ ୟୁନିଭର୍ସିଟି ରେକଗ୍ନାଇଜ୍ ବାଇ ଆଇଏନ୍ସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ରହିଲା ଆମର ବିଏସ୍ସି ନର୍ସିଂ ଯେଉଁମାନେ କରିଛନ୍ତି, ଯେଉଁଟାକି ଯେଉଁ ଇନଷ୍ଟିଚ୍ୟୁସନ୍ ଆମର ଆଇଏନ୍ସି ଦ୍ୱାରା ମାନେ କନେକ୍ଟେଡ୍ ଅଛି ଅଫ୍ ଇଣ୍ଡିଆ, ଆଣ୍ଡ ମଷ୍ଟ ହାଭ୍ ମିନିମମ୍ 2 ଇୟର୍ସ ପୋଷ୍ଟ କ୍ୱାଲିଫିକେସନ୍ ଫୁଲ୍ ଟାଇମ୍ ରିଲିଭାଣ୍ଟ ୱାର୍କ ଏକ୍ସପିରିଏନ୍ସ ଆଜ୍ ନର୍ସ ଇନ୍ ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅର୍ ୱେଲ୍ ଇକ୍ୟୁପ୍ଡ ପ୍ରାଇଭେଟ୍ ହସ୍ପିଟାଲ। ତ ଆପଣମାନେ ଏନି ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯଦି ଆପଣମାନେ ଅଛନ୍ତି ଆଉ ଆପଣଙ୍କର ବିଏସ୍ସି କରିଛନ୍ତି ଆଉ 2 ବର୍ଷ ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣମାନେ ବି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ମଷ୍ଟ ବି ରେଜିଷ୍ଟର୍ଡ ୱିଥ୍ ଦ ଷ୍ଟେଟ୍ ନର୍ସିଂ କାଉନସିଲ୍। ତ ଆପଣମାନଙ୍କ ଯେହେତୁ ଯେଉଁ ଜିଏନ୍ଏମ୍ ପାସ୍ ଆଉଟ୍ କରୁଛନ୍ତି, ଆପଣଙ୍କ ତ ନିଶ୍ଚିନ୍ତ ରେଜିଷ୍ଟ୍ରେସନ୍ ନମ୍ବର ଥିବ ଷ୍ଟେଟ୍ କାଉନସିଲ୍ ନର୍ସିଂ କାଉନସିଲ୍ ଦ୍ୱାରା, ତ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ତ ଦେଖିଦିଅନ୍ତୁ ପୋଷ୍ଟ କୋଡ଼ ଆମର ତ ରହିଲା, ଆମର ଗ୍ରେଡ୍ ପେ ରହୁଛି 32,000ରୁ 127,000, ଗୋଟେ ହ୍ୟୁଜ୍ ଆମାଉଣ୍ଟ ଦେଉଛି। ନମ୍ବର ଅଫ୍ ଭାକାନ୍ସି ଆମର ନର୍ସିଂ ପାଇଁ କେତେ ଅଛି, 15ଟି, 15ଟି ନର୍ସିଂ ଭାକାନ୍ସି ପାଇଁ ଅଛି। ତ କାଟାଗୋରୀ ୱାଇଜ୍ ମୁଁ କହିଦେବି କାଟାଗୋରୀ ୱାଇଜ୍ କେତେ କ'ଣ ଅଛି। ତ ଆପଣମାନେ ଆଉ ଯେଉଁ ପିଲାମାନେ ବି ରହିଲେ, ଯଦି କିଛି ବି ଅଛନ୍ତି ପାରାମେଡ଼ିକାଲ କୋର୍ସ କରିଛନ୍ତି, ତାଙ୍କ ପାଇଁ ବି ଅଛି, ଏ PDFଟା ବି ଦେଖିପାରିବେ। ତ ଜଲ୍ଦି ଜଲ୍ଦି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ମୁଁ ଏ PDFଟି ଦେଇଦେବି ସେଠି। ତ 15ଟି ଭାକାନ୍ସି ଅଛି ଦେଖିନିଅନ୍ତୁ। ତ 120022ରେ ଆମର UR ପାଇଁ, ଜେନେରାଲଙ୍କ ପାଇଁ 7ଟି, SCଙ୍କ ପାଇଁ 1ଟି, ଏସ୍ଟିଙ୍କ ପାଇଁ 2ଟି, OBC ପାଇଁ ଆମର 4ଟି ଅଛି, ଆଉ ଏକ୍ସ ସର୍ଭିସ ମ୍ୟାନ ପାଇଁ ଆମର ଅଛି 1ଟି, ଠିକ୍ ଅଛି। ତ ଏଇ ରିଜର୍ଭେସନ୍ କାଟାଗୋରୀ ଅଣ୍ଡରରେ ଏଇଟା ଯାଉଛି, ତ ଆଧିରେ ଜମା ବି ବ୍ୟସ୍ତ ହେବାର ନାହିଁ। ଏଜ୍ ଲିମିଟ୍, ତ ଆମର ଏଜ୍ ଲିମିଟ୍ ଦେଖନ୍ତୁ, ଏନିୱାର ଯେଉଁଟାକି ଆପଣମାନେ ସବୁବେଳେ ଦେଖୁଥାନ୍ତୁ ଏନିୱାର, ଆଉ ଯେଉଁଟାକି 3 ନମ୍ବର ପଏଣ୍ଟରେ ଦେଇଛି। ତ ଜେନେରାଲରେ ଆମର 32 ଇୟର୍ ଏକ୍ସପିରିଏନ୍ସ, ଆମର SCରେ 37, ST ସଇଁତିରିଶ, ଆଉ OBCରେ 35, ହେଲେ ତ 25/2/2022 ସୁଦ୍ଧା ଆପଣଙ୍କୁ ଏତିକି ବର୍ଷ ହେଇଥିବା ଦରକାର। ତ ମିନିମମ୍ ଏଜ୍ ଲିମିଟ୍ ଇଜ୍ 18 ଇୟର୍ସ ଫର୍ ଅଲ୍ କାଟାଗୋରୀ, ସମସ୍ତଙ୍କ ପାଇଁ 18 ବର୍ଷ ହେଉଛି ମିନିମମ୍ କାଟାଗୋରୀ। ତ ଏଇଟା ଆପଣମାନେ ସବୁ ପଢ଼ିନେବେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଓଭରାଲି କହିଦେଉଛି। ମେଥଡ଼ୋଲୋଜି ଦେଖନ୍ତୁ, ସିଲେକ୍ସନ୍ ମେଥଡ଼ୋଲୋଜିରେ କ'ଣ ଦେଲା, ଓନ୍ଲି ଦୋଜ୍ କ୍ୟାଣ୍ଡିଡେଟ୍ ହୁ ଫୁଲଫିଲ୍ ଦ ଏଲିଜିବିଲିଟି କ୍ରାଇଟେରିଆ ମେନ୍ସନ୍ଡ ଇନ୍ ଦିସ୍ ଆଡ଼ଭର୍ଟାଇଜମେଣ୍ଟ ଅର୍ ନୋଟିଫିକେସନ୍ ଆଜ୍ ଅନ୍ ଦ କ୍ରୁସିଆଲ୍ ଡେଟ୍ ୱିଲ୍ ବି କଲ୍ ଫର୍ ଦି କମ୍ପ୍ୟୁଟର ବେସ୍ ଟେଷ୍ଟ। ତ CBT ଟେଷ୍ଟ ପାଇଁ ଆପଣଙ୍କୁ ମାନେ ଆପଣଙ୍କୁ କଲ୍ ଯିବ, CBT ଟେଷ୍ଟ ଆପଣ ଦେବେ। ତ ଦ ସିଲେକ୍ସନ୍ ପ୍ରୋସେସ୍ ଶାଲ୍ କନ୍ସିଷ୍ଟ ଅଫ୍ ଏ କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଟାକି ଆମର ହେଲା CBT ଟେଷ୍ଟ, ହୋୟାର୍ ଇନ୍ ଦ କ୍ୱାଲିଫିକେସନ୍ ମାର୍କସ୍ ୱିଲ୍ ବି ମିନିମମ୍ 40%,
40% मार्क आमर एससी एसटी पर्सन विथ बेच मार्क डिसेबिलिटी रहिला एंड मिनिमम 50% मार्क फॉर अदर माने जनरल को पई ओबीसी को पई रहिला 50% मार्क ठीक अछि। तो कैंडिडेट विल बी कॉल्ड फॉर कंप्यूटर बेस्ड टेस्ट ओनली ऑन द बेसिस ऑफ देयर डिक्लेरेशन इन द कंप्लीटेड ऑनलाइन एप्लीकेशन फॉर्म। तो आपनको एटा ऑनलाइन एप्लीकेशन फॉर्म अप्लाई करियर अछि तो तापर आपनको सिबिलिटी टेस्ट पई आसीबो। तो देखि दियंतु आपनकर ए मार्क रहला मेनली हमर रहइबो 20% रहइबो इंग्लिश लैंग्वेज जनरल नॉलेज रु रीजनिंग आर्गुमेंट रहइबो 20% डोमेन और रिलेवेंट टेक्निकल नॉलेज आपनकर जेमि रहला हमर नर्सिंग तो हमर नर्सिंग रु पडिबो 60%। तो हमर मेनली एटा 100% रो हेबाक जाउची एग्जाम। तो कंप्यूटर बेस्ड विल कंप्रेजेस ऑफ क्वेश्चन ऑफ मल्टीपल चॉइस एग्जाम हेबाक जाउची। देयर विल बी नो नेगेटिव मार्किंग जमा नाही गोटे बेस्ट माने गोटे बेस्ट कथा हम पई तो नो नेगेटिव मार्क किछि नाही। तो फाइनल सिलेक्शन विल बी मेड इन ऑर्डर ऑफ मेरिट ऑन द बेसिस ऑफ मार्क्स ऑब्टेन इन द कंप्यूटर बेस्ड टेस्ट ओनली। तो आपण जेतिकी आपण मार्क रखिथिबे सीबीटी टेस्ट रे आपनकु सेही हिसाब रे सिलेक्शन दिया जइबो। तो डॉक्यूमेंट्स सर्टिफिकेट आपनकर कोन कोन दरकार देखिनंतु तो पोस्ट कोड आपनकर अमर थिला पोस्ट कोड जोटा 3 नंबर पॉइंट देखंतु हमर कोन कोन सर्टिफिकेट दरकार ना मार्कशीट एंड पास सर्टिफिकेट ऑफ क्लास 10+2 एनएसटीएम ऑफ ए गवर्नमेंट रिकॉग्नाइज्ड बोर्ड आपनकर +2 दरकार सर्टिफिकेट आ मार्कशीट आ आइदर आ गोटे देखंतु मार्कशीट एंड पास सर्टिफिकेट इन ऑफ डिप्लोमा इन जनरल मिडवाइफरी आपनकर जीएनएम रो रजिस्ट्रेशन नंबर मार्कशीट आउ वर्क एक्सपीरियंस सर्टिफिकेट भी दरकार आपन को हॉस्पिटल ले 3 वर्ष थिले बोले ठीक अछि। तो प्राइवेट इंस्टीट्यूशन हो कि गवर्नमेंट इंस्टीट्यूशन हो आपन को सेटा चलिबो आ बीएससी रे सेमती बीएससी पास सर्टिफिकेट आउ 2 इयर एक्सपीरियंस प्राइवेट हो कि गवर्नमेंट हो आउ सर्टिफिकेट ऑफ रजिस्ट्रेशन आपन को जो स्टेट रे आपन को रजिस्ट्रेशन नंबर सेटा भी आपन को दरकार। तो आपन को ए सर्टिफिकेट सब कोथरे कोन पठेबे म आपन को देखि दउ छी। तो आपको अप्लाई कितनी करा पड़े देखी नि तो आपंकर अप्लाई डेट आम अच्छी 26/1 रु स्टार्ट हो जाएगी। तो आम 25/2 भी जाए आम बहुत टाइम दे दीजिए आप भाई निश्चिंत करूँ आउ एपीडेफ्ट भले से पढ़ु आपने निश्चिंत जब अप्लाई करूँ ठीक अच्छे। तो आपने केमी कौन अप्लाई करेंगे कमी कौन यूजर आई डी देती। तो आपर ओनली जेनराल एंड ओबीसी कैंडिडेट मात्र 200 फीस अच्छी। तो यहाँ गोटे बड़ कथा नुह आपने निश्चय अप्लाई करूँ आउ जमी गोटे एग्जाम भी दिंतु आउ भलेसे भी जब 15 पोस्ट अच्छे गोटे बड़ कथा। तो आपने केमी भलेसे पाँच सेटा हो बड़ कथ। तो यहाँ ऑयल इंडिया लिमिटेड तरफ एडवर्टाइजमेंट प्रकाश पाई आप देखिपारे। तो ठीक अच्छे जदि आपको ये वैकेंसी भल लगी आउ पीडीएफ भल लगी आउ इनफर्मेशन इनफर्मेटिव आपको लगी भिडियो तो भिडियो को निश्चिंत लाइक कमेंट सेयार निश्चय करूँ आउ आप सांग सहित सेयार करूँ से भिडियोर किसी भी फायदा नहीं पारे। तो ठीक अच्छे आज ये भिडियो एंड करवा। तो आज रही जय जगन्नाथ।